କବି ସୋନାଲି ସ୍ୱାଇଁଙ୍କ ଠାରୁ। କରତାଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମୁଁ ସୋନାଲି। ମୋର ଶୀର୍ଷକ, ଆଧୁନିକ ସଭ୍ୟତାର ସଭ୍ୟ ସମାଜ କଣ ତୃତୀୟ ଲିଙ୍ଗୀମାନଙ୍କୁ ଦେଇପାରିଛି ତାଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ଅଧିକାର? କିଛି ମୋର କଥା ରହିବ ଆଉ କିଛି ଆପଣମାନଙ୍କୁ ମୋର ପ୍ରଶ୍ନ ରହିବ। ତା ପୂର୍ବରୁ ମୁଁ ନିଜର ପରିଚୟ ଦେଉଛି। ଓଡ଼ିଆ ଜାତିର ନୁହେଁ ମୁଁ ଜାତକ, ନୁହେଁ ଓଡ଼ିଆଙ୍କ ଶିରୋମଣି, ମାତୃଭାଷାର ଶୁଭଚିନ୍ତକ ମୁଁ ହିଁ ଶ୍ରୀକ୍ଷେତ୍ରବାସିନୀ ସୋନାଲି ସେନ। ବେଦନାର ଅର୍ଥ ଯାହା ହେଉନା କାହିଁକି, ଆନ୍ତରିକ ବେଦନା ଯେ କେତେ କଷ୍ଟ, କେବଳ ତୃତୀୟ ଲିଙ୍ଗୀମାନେ ହିଁ ବୁଝିପାରନ୍ତି। ସେଦିନ ଗଙ୍ଗାର ଜନ୍ମଦିନ ଥିଲା। ଭାଦ୍ରବ ମାସରେ ଅତି ଶରଧାରେ ମା ତା ପାଇଁ ଆଣି ଦେଇଥିଲା ନୂଆ ଡ୍ରେସ୍, କିନ୍ତୁ ତାହା ସେମିତି ଥାକରେ ରହିଗଲା। ଓଡ଼ିଆ ଘରେ ଜନ୍ମଦିନରେ କୁଆଡ଼େ ଝିଅଟି ଦେବୀ ରୂପେ ଆସିଛି ବୋଲି ତାକୁ ପୂଜା କରାଯାଏ। ମାତ୍ର ସେଦିନ ତାକୁ କେହି ଛୁଇଁଲେ ବି ନାହିଁ। ସେ ନାରାଜ ଥିଲା। ଭାବି ବସିଲା, କଣ ସତରେ ସେ ଗୋଟେ ଅଭାଗିନୀ? ମନ୍ଦିରର ଦେବୀ ହୋଇ 365 ଦିନ ଯାକ ସେ ପୂଜା ପାଆନ୍ତି। ଲୋକମାନେ ତାଙ୍କ ପାଦ ତଳେ ନିଜ ମୁଣ୍ଡ ନୁଆଇଁ ଦିଅନ୍ତି। ମାତ୍ର ଆଜି ସେଇ ମଣିଷ ଝିଅଟି ପାଇଁ ଏ ସମାଜ ଏତେ ନିଷ୍ଠୁର କଣ ପାଇଁ? ନିଜ ଭିତରେ ଜନ୍ମ ନେଉଥିବା ଅଦ୍ଭୁତ ଯନ୍ତ୍ରଣା ସବୁକୁ କିଏ ଦେଖି ଆହା ବୋଲି ବି କୁହନ୍ତିନି। କିନ୍ତୁ ଶେଷରେ ତାକୁ କୁହାଗଲା ଅଭିଶପ୍ତା। ବିଜ୍ଞାନ କୁହେ, ଯଦି ଏହା ଶାରୀରିକ ପରିବର୍ତ୍ତନ, ବିଜ୍ଞାନ କୁହେ, ଯଦି ଏହା ଶାରୀରିକ ପରିବର୍ତ୍ତନ, ତେବେ ସେ କାହିଁକି ପାଲଟି ଗଲା ଏ ସମାଜ ପାଇଁ ଅଲୋଡ଼ା? ସେ ତ ଏ ସମାଜର ନ୍ୟାୟ, ଅନ୍ୟାୟ, ସଂସ୍କାର, ବ୍ୟବହାର, ଚାଲିଚଳନି ସବୁ କିଛି ଜାଣିଥିଲା। ହେଲେ ତା ପାଖେ କେଉଁ ଏକ କୋଣରେ ରହିଥିଲା ସେ ସମାଜର ଅଂଶ, ଯେଉଁ ସମାଜକୁ ଆମର ଏ ସମାଜ ଘୃଣା କରେ।